ଦଶମ ପରେ ପିଲାଙ୍କୁ ପଢ଼େଇବେ କ'ଣ? ଆଉ କିଛି ଦିନ ଭିତରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଏବେ ଚିନ୍ତା କରୁଥିବେ କ'ଣ ପଢ଼ିବେ ଆଉ କ'ଣ ପଢ଼ିବେ ନାହିଁ। ଏଥିପାଇଁ ବିଭିନ୍ନ କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନୂଆ ନୂଆ କୋର୍ସ ମଧ୍ୟ ଆସିଲାଣି। ତେବେ ଏଭଳି ପରିସ୍ଥିତିରେ ଯଦି ଶିକ୍ଷାର୍ଥୀ ବୁଝି ବିଚାରି କାମ ନ କଲେ କ୍ୟାରିୟର ଖରାପ ହେବାର ସମ୍ଭାବନା ଥାଏ। ଯେଉଁମାନେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଦଶମ ପର୍ଯ୍ୟନ୍ତ ଅଧ୍ୟୟନ ଶେଷ ହୋଇଛି, ସେମାନେ ଏହି ସମୟରେ ନିଜ ଭବିଷ୍ୟତ ପାଇଁ ସଠିକ୍ ନିର୍ଣ୍ଣୟ ନେବା ଉଚିତ। ତେବେ ଆଜି ଆମେ ଆପଣଙ୍କୁ କହିବୁ କେଉଁ ଶିକ୍ଷାର୍ଥୀ କ'ଣ ଚୟନ କରିବା ଉଚିତ। ନମ୍ବର 1, ହୋମ୍ ସାଇନ୍ସ। ଦଶମ ପରେ ହୋମ୍ ସାଇନ୍ସରେ ଅନେକ ସୁଯୋଗ ଅଛି। ଆଜିକାଲି ଅନେକ ପିଲା ଉଚ୍ଚଶିକ୍ଷାରେ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଚୟନ କରନ୍ତି। ଯଦି ଏହା ଆରମ୍ଭରୁ ଅଧ୍ୟୟନ କରାଯାଏ, ତେବେ ଭବିଷ୍ୟତରେ ଏହା ଲାଭଦାୟକ ହୋଇପାରେ। ନମ୍ବର 2, ସାଇନ୍ସ। ଅଧିକାଂଶ ଛାତ୍ରଛାତ୍ରୀ ଦଶମ ପରେ ସାଇନ୍ସ ଷ୍ଟ୍ରିମ୍ ଚୟନ କରନ୍ତି। ବିଜ୍ଞାନ ଗ୍ରହଣ କରୁଥିବା ଛାତ୍ରମାନେ ଡାକ୍ତରୀ କ୍ଷେତ୍ରରେ କ୍ୟାରିୟର କରିପାରିବେ। ନର୍ସିଂ ପାଠ୍ୟକ୍ରମରେ ନିଜ କ୍ୟାରିୟର ଆରମ୍ଭ କରି ବେଶ ଭଲ 2 ପଇସା ରୋଜଗାର କରିପାରିବେ। ଏମାନେ ସରକାରୀ କ୍ଷେତ୍ରରେ ମଧ୍ୟ ଭଲ ନିଯୁକ୍ତି ପାଇପାରିବେ। ନମ୍ବର 3, ବାଣିଜ୍ୟ। ଦଶମ ପରେ ବାଣିଜ୍ୟ ଏକ ବହୁତ ଭଲ ବିକଳ୍ପ। ବାଣିଜ୍ୟ ନେଉଥିବା ଛାତ୍ରମାନେ ଦ୍ୱାଦଶ ପରେ CA ଓ CM କ୍ଷେତ୍ରରେ ଭଲ କ୍ୟାରିୟର କରିପାରିବେ। PhD କରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ କ୍ୟାରିୟର କରିପାରିବେ। ନମ୍ବର 4, ଆର୍ଟ୍ସ। ସିଭିଲ୍ ସର୍ଭିସରେ ଯୋଗ ଦେବାକୁ ଚାହୁଁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଆର୍ଟ୍ସ ବିଷୟ ଏକ ଭଲ ବିକଳ୍ପ। ଦଶମ ପାସ୍ କରୁଥିବା ଛାତ୍ରମାନେ +2 କଳା ନେଇପାରିବେ। କଳା ମାନେ ଆର୍ଟ୍ସ। ଏହାପରେ ଆପଣ BA ଏବଂ MA ପାଠ୍ୟକ୍ରମ ଚୟନ କରିପାରିବେ। ଏହାପରେ B.Ed କରିବା ଏକ ବିକଳ୍ପ ମଧ୍ୟ ହୋଇପାରେ। ନମ୍ବର 5, ITI। ଦକ୍ଷତା ବିକାଶ କ୍ଷେତ୍ରରେ ITI ହେଉଛି ଏକ ଉପଯୁକ୍ତ ପାଠ୍ୟକ୍ରମ। ଏଥିରେ ଥିଓରି ସହ ପ୍ରାକ୍ଟିକାଲର ମଧ୍ୟ ସୁଯୋଗ ରହିଛି। ITI ପଢ଼ିବା ଦ୍ୱାରା ଜଣେ ଛାତ୍ରର ଦକ୍ଷତା ବିକାଶ ହୋଇଥାଏ। ତେବେ ଯଦି ଆପଣ ITI ନ କରିବାକୁ ଚାହିଁବେ, ତାହେଲେ ଦଶମ ପରେ ଆପଣ ଡିପ୍ଲୋମା ମଧ୍ୟ କରିପାରିବେ।